କିଟ୍ କଲେଜ ପାଲଟିଛି ରଙ୍ଗଶାଳା। ହଁ ଦର୍ଶକ ବନ୍ଧୁ, କିଟ୍ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରରେ ଚାଲିଛି ନଗ୍ନ ଦେହ ମାଲିସ। ଉପରେ ଗୋଟିଏ ଚେହେରା ଏବଂ ଭିତରେ ଆଉ ଗୋଟିଏ ଚେହେରା। ଏଠି ଭଦ୍ରମୁଖା ପିନ୍ଧା ବାବୁମାନଙ୍କର ଚାଲିଛି ଫୁଲ୍ ବଡି ମସାଜ। କିଟ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପିଲାଦିନର ସାଙ୍ଗ, ଯିଏକି କିଟ୍ ବିଶ୍ୱବିଦ୍ୟାଳୟର ଟ୍ରାନ୍ସପୋର୍ଟ ମ୍ୟାନେଜର ଦିଲ୍ଲୀପ ଜେନା। ସେ ନିଜକୁ ଗଡଫାଦର ବୋଲି ଭାବୁଛନ୍ତି। ଉପରେ ଚକାଚକ ଶିକ୍ଷାନୁଷ୍ଠାନ, ଭିତରେ କଳା ସାମ୍ରାଜ୍ୟ ପ୍ରତିଷ୍ଠା କରିଚାଲିଛନ୍ତି ପ୍ରତିଷ୍ଠାତା। ଏମିତି ଅନେକ ପ୍ରମାଣ ଲାଗିଛି ଆମ ନ୍ୟୁଜ୍ ଲକ୍ଷ୍ମୀ ସେଭେନ ହାତରେ, ଯାହାକି ଦେଖିଲେ ଆପଣମାନେ ଚକିତ ହୋଇଯିବେ। ଆଉ ଶିକ୍ଷା ଅନୁଷ୍ଠାନକୁ ଅଭିଭାବକମାନେ ନିଜ ପିଲାଙ୍କୁ ପାଠ ପଢ଼ାଇବାକୁ ଛାଡ଼ିବେ ନାହିଁ। ଖାଲି ସମୟକୁ ଅପେକ୍ଷା, ଠିକ୍ ସମୟରେ ଠିକ୍ ଖବର ଆମେ ଆଣିବୁ ଆପଣମାନଙ୍କ ସାମ୍ନାକୁ। ରାଜ୍ୟ ଏବଂ ରାଜ୍ୟ ବାହାରେ ପ୍ରତିଷ୍ଠା ଲାଭ କରିଥିବା ଘରୋଇ ବିଶ୍ୱବିଦ୍ୟାଳୟ କିଟ୍ର ଏମିତି ବହୁତ କେଳେଙ୍କାରୀ ପ୍ରମାଣ ଆମ ନ୍ୟୁଜ୍ ଲକ୍ଷ୍ମୀ ସେଭେନ ହାତରେ ପଡ଼ିଛି, ଯାହାକି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ସବୁ କେଳେଙ୍କାରୀ ଖବରକୁ ନେଇ ଖୁବ୍ ଶୀଘ୍ର ଆମେ ଆସିବୁ ଆପଣମାନଙ୍କ ସାମ୍ନାକୁ। ପିଲାଦିନର ସାଙ୍ଗ ପାଇଁ ଆଖି ବନ୍ଦ କରି ରଖିଛନ୍ତି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ଅନ୍ୟ ଦେଶରେ ପୁରସ୍କୃତ ହେଉଥିବା ଅଚ୍ୟୁତ କଣ ଏଭଳି କାର୍ଯ୍ୟକୁ ପ୍ରଶ୍ରୟ ଦେଉଛନ୍ତି କି ନା ପିଲାଦିନର ସାଙ୍ଗକୁ ରକ୍ଷା କରିବାକୁ ଯାଇ ରକ୍ଷା କବଚ ପାଲଟିଛନ୍ତି ଅଚ୍ୟୁତ ବୋଲି ଆଲୋଚନା ହେଉଛି। ତଳିଆ କର୍ମଚାରୀଙ୍କ ସହିତ ଏଭଳି ଘୃଣ୍ୟ କାର୍ଯ୍ୟ କରାଉଛନ୍ତି। ଚାକିରି ଯଦି ଚାହୁଁଛ ତେବେ ଏଭଳି ମାଲିସ କରିବାକୁ ପଡ଼ିବ। ଅନ୍ୟପଟେ ମହିଳା କର୍ମଚାରୀଙ୍କ ସହ ଖେଳ କରୁଥିବା ମଧ୍ୟ ଅଭିଯୋଗ ହେଉଛି। ପୂର୍ବରୁ ଏକ ଅଡିଓରୁ ଆମେ ଆପଣମାନଙ୍କୁ ଶୁଣାଇଥିଲୁ କଲେଜ ବିଷୟରେ। ଶୁଣନ୍ତୁ ଏହି ଅଡିଓଟିକୁ। ସବୁ ଯାକ ଓଡ଼ିଆ ଛୁଆ, କଲେଜ ଛୁଆ, କି କଲେଜ ଛୁଆ? କଲେଜ ପିଲା। ସବୁ ଯାକ ଓଡ଼ିଆ ଛୁଆ, କଲେଜ ଛୁଆ, କି କଲେଜ ଛୁଆ? କଲେଜ ପିଲା। ସପ୍ଟା ରହୁଛି 3000ରୁ 5000, ନାଇଟଟା ରହୁଛି 5000ରୁ 15,000। ଏହିଭଳି ଅନୈତିକ କାର୍ଯ୍ୟ ହେଉଥିବା ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। ଏହି ଅଡିଓଟିକୁ ଶୁଣିଲା ପରେ ଅଭିଭାବକମାନେ ନିଜ ପିଲାଙ୍କର ଭବିଷ୍ୟତ କଥାକୁ ନେଇ ଚିନ୍ତାରେ ପଡ଼ିଗଲେଣି। ବାବୁଙ୍କର ସବୁବେଳେ ପଲଙ୍କ ସେବା ଦରକାର। ଏଭଳି କାର୍ଯ୍ୟ କିଟ୍ ବିଶ୍ୱବିଦ୍ୟାଳୟରେ ଚାଲିଥିବା ସାମ୍ନାକୁ ଆସିଛି। ଖାଲି ଏତିକି ନୁହେଁ, କର୍ମଚାରୀଙ୍କ ପୁଅ ସ୍ତ୍ରୀ ମଧ୍ୟ ଏହିଭଳି ମନୋରଞ୍ଜନ ନେଉଥିବା ଅଭିଯୋଗ ହେଉଛି। ଅଚ୍ୟୁତ କାହିଁକି ଚୁପ୍ ବସିଛନ୍ତି? କଣ ଅଚ୍ୟୁତ ଭୟ କରୁଛନ୍ତି କି? ଅଚ୍ୟୁତଙ୍କର କିଛି କେଳେଙ୍କାରୀ କଥା ସାଙ୍ଗ ଜାଣିଛନ୍ତି କି? ଅଚ୍ୟୁତ ଯଦି ପିଲାଦିନର ସାଙ୍ଗକୁ ବାହାର କରିଦେବେ, ସେ ଅଚ୍ୟୁତଙ୍କ ବିଷୟରେ କିଛି କେଳେଙ୍କାରୀ କହିଦେବେ କି? ଏଥିପାଇଁ ଅଚ୍ୟୁତ ଭୟ କରୁଛନ୍ତି ବୋଧେ। ସେଥିପାଇଁ ଏତେ ସବୁ ହେଲା ପରେ ବି ଅଚ୍ୟୁତ ଚୁପ୍ କାହିଁକି? ଦର୍ଶକ ବନ୍ଧୁ, ଆମେ ଖୁବ୍ ଶୀଘ୍ର ଆଉ କିଛି ସତ୍ୟାସତ୍ୟ ନେଇ ଆସିବୁ ଆପଣମାନଙ୍କ ସାମ୍ନାକୁ। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ।